ଆମେ ଯାଉଛୁ ସବୁ। ଆଚ୍ଛା ରୁପସାରୁ ଡେଇଁଗଲେ ନା ସିଆଡ଼େ ସିଆଡ଼େ ହାय ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ଆମେ ଆଜି ଘରକୁ ଯାଉଛେ ମା ଆମକୁ ଘରକୁ ଯାଉଛେ ଆଚ୍ଛା ପାଖରେ ପାଖରେ ଷ୍ଟେସନ ଯେ ରୁପସାରୁ ଡେଇଁଲା ପରେ ରୁପସାରୁ ଯଦି ଠିକ୍ ବାପା ଆମକୁ ଖାଇବାକୁ ଅଛି ଡାଲି ଭଜା ତୁମେ ସିଙ୍ଗଡ଼ା ନେଲନି ସିଙ୍ଗଡ଼ା ନେଲନି ଖାଇବା ନାକି ସିଙ୍ଗଡ଼ା ନେଲନି ନବନି ଯାହା ଗୋଟେ ପାଏନି ଖେଳିବା ଖାଇବାନି ତ ଖେଳିବା ଖେଳିବା କାଇଁ ଡାଲି ଭଜା କାଇଁ ତ ଡାଲି ଭଜା କାଇଁ କାଇଁ ତ ଡାଲି ଭଜା କେଇଠି କେଇଠି ତ ଡାଲି ଭଜା ଏଇଠି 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 तू पक्की दौड़ते तू बार बार पक्की दौड़ते रागिले बापरे छोड़ छोड़ा छोड़ा पारू पारू ने ट्रेन छाड़िला देखिछु धीरे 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 चली चलती धीरे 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 धीरे